ଆଜିର ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ବିଲେ ଆମେ ଆଜିର ଏହି ଗଣିତ କାଳାଂଶରେ ମେଧା ଚୟନରେ ଆସୁଥିବା ଗଣିତ ପ୍ରଶ୍ନ ସମ୍ବନ୍ଧରେ ଆଲୋଚନା କରିବା ବିଲେ ମେଧା ପରୀକ୍ଷା ଦେବା ପାଇଁ ହେଲେ ଆମକୁ ପ୍ରଥମେ ଚୟନ ପରୀକ୍ଷା ଦେବାକୁ ହେଉଛି ଯେଉଁ ଚୟନ ପରୀକ୍ଷାରେ ଆମେ କୃତକାର୍ଯ୍ୟ ହେଲେ ପ୍ରାଦେଶିକ ମେଧା ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହେବା ଚୟନ ପରୀକ୍ଷାରେ ପଚାଶ ନମ୍ବରର ପ୍ରଶ୍ନ ଆସୁଛି ଏକ ନମ୍ବର ବିଶିଷ୍ଟ ପ୍ରଶ୍ନ ପଚାଶଟି ଯେଉଁଥିରେ ଦଶ ନମ୍ବର ଗଣିତ ପ୍ରଶ୍ନ ଆସୁଛି ଦଶଟି ପ୍ରଶ୍ନର ଆମେ ସମାଧାନ କରି ଉତ୍ତର ନିର୍ଣ୍ଣୟ କରିବା ଯାହାର ମୂଲ୍ୟ ହେଉଛି ଦଶ ନମ୍ବର ଦଶଟି ପ୍ରଶ୍ନର ଆମେ ଠିକ ଉତ୍ତର ଦେଲେ ଦଶ ନମ୍ବର ପାଇବା ପଞ୍ଚମ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ ହେଲେ ଆମେ ପୂର୍ବ ଗଣିତ କାଳାଂଶରେ ପ୍ରାଦେଶିକ ମେଧା ଚୟନ ପରୀକ୍ଷା ଦୁଇହଜାର ବାଇଶ ତେଇଶର ଗଣିତ ପ୍ରଶ୍ନ ପାଞ୍ଚ ଖଣ୍ଡ ସମାଧାନ କରିଥିଲେ ଆଜି ଆଉ ପରବର୍ତ୍ତୀ ପାଞ୍ଚୋଟି ପ୍ରଶ୍ନର ସମାଧାନ କରିବା ଧ୍ୱଜାଙ୍କ ସାହାଯ୍ୟରେ ହରଣ ଦର୍ଶ ପିଲା ଧ୍ୱଜାଙ୍କ ହରଣ ତିନୋଟି ସୋପାନ ଦେଇ ଗତି କରେ ହରଣ ଗୁଣଣ ଓ ଫେଡ଼ାଣ ପ୍ରଥମେ ଭାଜକକୁ ଧ୍ୱଜାଙ୍କ ରୂପରେ ଲେଖାଯାଏ ଏଠାରେ ଆଠ ହଜାର ନଅଶହ ଅଠଚାଳିଶକୁ ତେପନ ଦ୍ୱାରା ଭାଗ କରିବାକୁ ଦିଆଯାଇଛି ତେପନ ହେଉଛି ଭାଜକ ତେଣୁ ତେପନକୁ ଆମେ ଏହି ରୂପରେ ଲେଖିବା ଏଠାରେ ପାଞ୍ଚକୁ ସଂଶୋଧିତ ଭାଜକ ଓ ତିନିକୁ ଧ୍ୱଜାଙ୍କ କୁହାଯାଏ ବର୍ତ୍ତମାନ ହରଣ ଆରମ୍ଭ କରିବା ଆଠ ହରଣ ପାଞ୍ଚ ସମସ୍ତ ଭାଗକ୍ରିୟା ବା ହରଣ କାର୍ଯ୍ୟ ସଂଶୋଧିତ ଭାଜକ ଅର୍ଥାତ୍ ପାଞ୍ଚ ଦ୍ୱାରା ହିଁ ହେବ ଆଠକୁ ପାଞ୍ଚରେ ଭାଗ କଲେ ଏକ ଭାଗଫଳ ଓ ତିନି ଭାଗଶେଷ ରହିବ ତେଣୁ ଏକକୁ ଭାଗଫଳ ସ୍ଥାନରେ ଓ ତିନିକୁ ଭାଗଶେଷ ଯାହା ଆମର ବଳିଲା ତାହାକୁ ଆଠ ଓ ନଅ ମଝିରେ ଲେଖିବା ଏବଂ ନୂତନ ସଂଖ୍ୟାଟି ତିନି ନଅ ଅଣଚାଳିଶ ବୋଲି ପଢ଼ିବା ହରଣ ପରେ ଗୁଣଣ କାର୍ଯ୍ୟ ହେବ ଗୁଣନ ହେଉଛି ଭାଗଫଳ ଓ ଧ୍ୱଜାଙ୍କର ଗୁଣଣ ଭାଗଫଳ ଏକ ଓ ଧ୍ୱଜାଙ୍କ ତିନି ତିନି ଗୁଣନ ଏକ ସମାନ ତିନି ହରଣ ଗୁଣଣ ଏବଂ ତାପରେ ଫେଡ଼ାଣ କାର୍ଯ୍ୟ ହେବ ଆମେ ପାଇଥିବା ନୂତନ ସଂଖ୍ୟାଟି ଅଣଚାଳିଶ ଅଣଚାଳିଶରୁ ଯେଉଁ ଗୁଣଫଳ ଆମେ ପାଇଲେ ତିନି ତାକୁ ଭାଗ ବିୟୋଗ କରିବା ଅଣଚାଳିଶ ଫେଡ଼ାଣ ତିନି ସମାନ ଛତିଶ ଇଏ ଗୋଟିଏ ପର୍ଯ୍ୟାୟ କାମ ସରିଲା ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ କାମକୁ ଯିବା ସେହିଭଳି ହରଣ ଗୁଣଣ ଓ ଫେଡ଼ାଣ ଛତିଶକୁ ପାଞ୍ଚ ଦ୍ଵାରା ଭାଗ କରିବା ଛତିଶ ହରଣ ପାଞ୍ଚ ସମାନ ସାତ ପଡ଼ି ଏକ ବଳିବ ଭାଗଫଳ ସ୍ଥାନରେ ସାତ ଓ ଭାଗଶେଷ ଏକକୁ ଚାରି ତଳକୁ ଲେଖିବା ନୂତନ ସଂଖ୍ୟାଟି ଆମେ ଯେଉଁ ପାଇଲେ ତାହା ହେଉଛି ଚଉଦ ମାତ୍ର ଚଉଦରୁ ଆମେ ଯେଉଁ ଧ୍ୱଜାଙ୍କ ଆଉ ଭାଗଫଳର ଗୁଣଫଳକୁ ବିୟୋଗ କରିପାରିବା ନାହିଁ କାରଣ ଚଉଦରୁ ଯଦି ଆମେ ଏଠାରେ ଗୁଣିବା ସାତ ତିନି ଏକୋଇଶ ଚଉଦରୁ ଏକୋଇଶ ବିୟୋଗ କରିହେବ ନାହିଁ ତେଣୁ ଭାଗଫଳକୁ ଏକ କମାଇବା ଛତିଶ ହରଣ ପାଞ୍ଚ ସମାନ ଛଅ ଭାଗଫଳ ଓ ଛଅ ଭାଗଶେଷ ଏହିଭଳି ଲେଖିବା ହରଣ ପରେ ଗୁଣନ କାର୍ଯ୍ୟ ହେବ ଛଅ ଗୁଣନ ତିନି ଭାଗଫଳ ଗୁଣଣ ଧ୍ୱଜାଙ୍କ ଛଅ ଗୁଣନ ତିନି ସମାନ ଅଠର ନୂତନ ସଂଖ୍ୟାଟି ପାଇଥିଲେ ଆମେ ଚଉଷଠି ଚଉଷଠିରୁ ଅଠର ବିୟୋଗ କରିବା ଚଉଷଠି ଫେଡ଼ାଣ ଅଠର ସମାନ ଛୟାଳିଶ ପରବର୍ତ୍ତୀ କ୍ରିୟାକୁ ଆମେ ଯିବା ଛୟାଳିଶ ଯେଉଁ ସଂଖ୍ୟାଟି ଆମେ ପାଇଲେ ତାହା ନୂତନ ଭାଜ୍ୟ ହୋଇଯିବ ଏବଂ ତାକୁ ଆମେ ପାଞ୍ଚ ଦ୍ୱାରା ଭାଗ କରିବା ଛୟାଳିଶ ହରଣ ପାଞ୍ଚ ଏଠାରେ ନଅ ଭାଗଫଳ ଓ ଏକ ଭାଗଶେଷ ସେହିଭଳି ଦେଖିବା ଯଦି ନଅ ଭାଗଫଳ ଆମେ ଏକ ଭାଗଶେଷ ରଖିବା ନୂତନ ସଂଖ୍ୟାଟି ଆମେ ଅଠର ପାଇଲେ ଅଠରରୁ ନଅ ଗୁଣନ ତିନି ସତେଇଶ ବିୟୋଗ କରି ହେଉନାହିଁ ତେଣୁ ଭାଗଫଳ ଏକ କମାଇ ଆଠ କରିବା ଛୟାଳିଶ ହରଣ ପାଞ୍ଚ ସମାନ ଆଠ ଭାଗଫଳ ଓ ଛଅ ଭାଗଶେଷ ହରଣ ପରେ ଗୁଣକ୍ରିୟା ହେବ ଆଠ ଗୁଣନ ତିନି ଭାଗଫଳ ଗୁଣ ଧ୍ୱଜାଙ୍କ ଆଠ ଗୁଣ ତିନି ସମାନ ଚବିଶ ନୂତନ ଭାଜ୍ୟ ଯେଉଁ ପାଇଥିଲେ ତାହା ହେଉଛି ଅଠଷଠି ଅଠଷଠିରୁ ଆମେ ଚବିଶକୁ ବିୟୋଗ କରିବା ଅଠଷଠି ଫେଡ଼ାଣ ଚବିଶ ସମାନ ଚଉରାଳିଶ ଆମେ ଏକକ ସ୍ଥାନରେ ପହଞ୍ଚିଯାଇଛ ଅର୍ଥାତ୍ ଆମର ଭାଗ କ୍ରିୟା ଶେଷ ହୋଇଛି ତେଣୁ ଚଉରାଳିଶ ଯାହା ପାଇଲେ ତାହା ହେଉଛି ଭାଗଶେଷ ଶହେ ଅଠଷଠି ଭାଗଫଳ ଓ ଚଉରାଳିଶ ଭାଗଶେଷ ଏହିଭଳି ଭାବରେ ଆମେ ଧ୍ୱଜାଙ୍କ ହରଣ କରିବା ଧ୍ୱଜାଙ୍କ ହରଣ କରିବା ପାଇଁ ପିଲା ମନେ ରଖିବା ଧ୍ୱଜାଙ୍କ ହରଣ ତିନୋଟି ସୋପାନରେ ହୁଏ ତାହା ହେଉଛି ହରଣ ଗୁଣଣ ଓ ଫେଡ଼ାଣ ଏବଂ ଭାଗକ୍ରିୟା ସର୍ବଦା ସଂଶୋଧିତ ଭାଜକ ଦ୍ୱାରା ହୋଇଥାଏ ପରବର୍ତ୍ତୀ ପ୍ରଶ୍ନକୁ ଯିବ ଦଶମିକ ପାଞ୍ଚ ଗୁଣ ଦୁଇ ଦଶମିକ ପାଞ୍ଚ ଫେଡ଼ାଣ ଏକ ଦଶମିକ ପାଞ୍ଚ ଗୁଣ ଏକ ଦଶମିକ ପାଞ୍ଚ ହରଣ ଦୁଇ ଦଶମିକ ପାଞ୍ଚ ମିଶାଣ ଏକ ଦଶମିକ ପାଞ୍ଚ ଏହି ପ୍ରଶ୍ନଟି ସମାଧାନ କରିବା ପାଇଁ ଆମେ ପୂର୍ବରୁ ପଡ଼ିଥିବା ଗୋଟିଏ ସୂତ୍ର ସମ୍ବନ୍ଧରେ ଆଲୋଚନା କରିବା ଦୁଇଟି ସଂଖ୍ୟାର ବର୍ଗର ଅନ୍ତର ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କଲେ ଆମେ ଯେଉଁ ଗୁଣଫଳ ପାଉ ତାହାକୁ ମୂଳ ସଂଖ୍ୟାର ବର୍ଗ ବୋଲି କୁହାଯାଏ ଦୁଇଟି ସଂଖ୍ୟାର ବର୍ଗର ଅନ୍ତର ହେଉଛି ସଂଖ୍ୟା ଦୁଇଟିର ଯୋଗଫଳ ଗୁଣନ ସଂଖ୍ୟା ଦୁଇଟିର ବିୟୋଗଫଳ ଯଦି ଆମେ ଦୁଇଟି ସଂଖ୍ୟାର ବର୍ଗର ଅନ୍ତରକୁ ତାହାର ଯୋଗଫଳ ଦ୍ୱାରା ଭାଗ କରୁ ଆମେ ବିୟୋଗଫଳ ଉତ୍ତର ପାଇବା ଯଦି ଦୁଇଟି ସଂଖ୍ୟାର ବର୍ଗର ଅନ୍ତରକୁ ଆମେ ବିୟୋଗ ଫଳ ଦ୍ୱାରା ଭାଗ କରୁ ଯୋଗଫଳ ଉତ୍ତର ପାଇବା ଏଠାରେ दुई दशमिक पाँचको दुई दशमिक पाँचद्वारा गुणन गरिमिक पाँच र वर्ग फेडाण एक दशमिक पाँचको एक दशमिक पाँचद्वारा गुणन गराइ एक दशमिक पाँच र वर्ग दुई संख्यार वर्ग र अन्तर कुख्या दुईटी द्वारा भाग तत्तर पाँस सङ्ख्या दुईटर वियगफल निर्णयक दुई दशमिक पाँच फेडाण एक दशमिक पाँच समान एक एठ उत्तर हे ଲେ ଯଦି ଆମେ ସଂଖ୍ୟା ଦୁଇଟିକୁ ଗୁଣ ନ କରି ବିୟୋଗ ଫଳ ନିର୍ଣ୍ଣୟ କରିଥାନ୍ତେ ଏବଂ ଯୋଗ କରି ତାକୁ ତା ଦ୍ୱାରା ଭାଗ କରିଥିଲେ ମଧ୍ୟ ସେହି ଉତ୍ତର ପାଇଥାନ୍ତେ ମାତ୍ର ସହଜ ପ୍ରଣାଳୀରେ ଆମେ ସୂତ୍ର ପ୍ରୟୋଗ କରି ଏହାକୁ କରିପାରିବା ଦୁଇଟି ସଂଖ୍ୟାର ଲାଗୁ ଶହେ କୋଡ଼ିଏ ଓ ଗୁ ଦଶ ବଡ଼ ସଂଖ୍ୟା ସାନ ସଂଖ୍ୟା ଠାରୁ ଦଶ ଅଧିକ ସଂଖ୍ୟା ଦୁଇଟି ସ୍ଥିରକର ଲାଗୁ ଗ ସାଗୁ ଦତ୍ତ ଥିଲେ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଆମେ ସୂତ୍ର ଜାଣିଛେ ଲାଗୁ ହରଣ ଗ ସାଗୁ ସମାନ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ ଏହି ଦୁଇଟି ପରସ୍ପର ମୌଳିକ ସଂଖ୍ୟାକୁ ଆମେ ଗସାଗୁ ଦ୍ୱାରା ଗୁଣନ କଲେ ପ୍ରକୃତ ସଂଖ୍ୟା ପାଇବା ଏଠାରେ ଲ ସାଗୁ ଶହେ କୋଡ଼ିଏ ଓ ଗ ସାଗୁ ଦଶ ଅଟେ ଶହେ କୋଡ଼ିଏ ହରଣ ଦଶ ସମାନ ବାର ବର୍ତ୍ତମାନ ଦେଖିବା କେଉଁ ଦୁଇଟି ପରସ୍ପର ମୌଳିକ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ବାର ହେବ ତିନି ଏବଂ ଚାରି ତିନି ଗୁଣନ ଚାରି ସମାନ ବାର ତିନି ଓ ଚାରି ପରସ୍ପର ମୌଳିକ ସଂଖ୍ୟା ତେବେ ଗସାଗୁ ଦ୍ୱାରା ଏହି ପରସ୍ପର ମୌଳିକ ସଂଖ୍ୟା ଦୁଇଟିକୁ ଗୁଣନ କରିବା ପ୍ରକୃତ ସଂଖ୍ୟା ନିର୍ଣ୍ଣୟ କରିପାରିବା ଦଶ ହେଉଛି ଗସାଗୁ ଦଶ ଗୁଣନ ତିନି ସମାନ ତିରିଶ ଦଶ ଗୁଣନ ଚାରି ସମାନ ଚାଳିଶ ଏବଂ ଦେଖିବା ତିରିଶ ଓ ଚାଳିଶ ମଧ୍ୟରେ ପ୍ରଭେଦ ମଧ୍ୟ ଦଶ ଅଛି ତେଣୁ ସଂଖ୍ୟା ଦୁଇଟି ତିରିଶ ଓ ଚାଳିଶ ହେବ ପରବର୍ତ୍ତୀ ପ୍ରଶ୍ନ ଗୋଟିଏ ସାମାନ୍ତରିକ ଚିତ୍ରର ଗୋଟିଏ କୋଣ ସତୁରି ଡିଗ୍ରୀ ହେଲେ ତାହାର ଅନ୍ୟ କୋଣ କୋଣ ଗୁଡ଼ିକର ପରିମାଣ କେତେ ପିଲା ସାମାନ୍ତରିକ ଚିତ୍ର କାହାକୁ କହନ୍ତି ନା ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନର ଓ ସମାନ ତାହାକୁ ଆମେ ସାମାନ୍ତରିକ ଚିତ୍ର ବୋଲି କହୁ ସାମାନ୍ତରିକ ଚିତ୍ରର ବିପରୀତ କୋଣ ସମାନ ଅଟେ ଏଠାରେ ଗୋଟିଏ କୋଣର ପରିମାଣ ଆମକୁ ଦେଇଛି ତାହା ହେଉଛି ସତୁରି ଡିଗ୍ରୀ ଯଦି ଆମେ ଅନ୍ୟ ତିନୋଟି କୋଣର ସମଷ୍ଟି ନିର୍ଣ୍ଣୟ କରିବାକୁ ଦିଆଯାଇଥାନ୍ତା ଚତୁର୍ଭୁଜର ଚାରି କୋଣର ସମଷ୍ଟି ତିନିଶହ ଷାଠିଏ ଡିଗ୍ରୀ ଆମେ ତିନିଶହ ଷାଠିଏ ଡିଗ୍ରୀରୁ ସତୁରି ଡିଗ୍ରୀ ଫେଡ଼ି ଦୁଇଶହ ନବେ ଡିଗ୍ରୀ ବୋଲି ଲେଖିଥାନ୍ତେ ମାତ୍ର ଏଠାରେ କୋଣ ଗୁଡ଼ିକର ପରିମାଣ କେତେ ଲେଖିବାକୁ ଦିଆଯାଇଛି ଆମେ ପ୍ରତ୍ୟେକ କୋଣର ପରିମାଣ ଅଲଗା ଅଲଗା ଯଦି ନିର୍ଣ୍ଣୟ କରିବା ଯଦି ଗୋଟିଏ କୋଣ ସାମାନ୍ତରିକ ଚିତ୍ରର ସତୁରି ଡିଗ୍ରୀ ହୁଏ ତାର ବିପରୀତ କୋଣର ପରିମାଣ ମଧ୍ୟ ସତୁରି ଡିଗ୍ରୀ ହେବ ଏବଂ ସାମାନ୍ତରିକ ଚିତ୍ରର କ୍ରମିକ କୋଣମାନଙ୍କର ସମଷ୍ଟି ଶହେ ଅଶୀ ଡିଗ୍ରୀ ହୁଏ ତେଣୁ ଗୋଟିଏ ସତୁରି ଡିଗ୍ରୀ ହେଲେ ଅନ୍ୟଟି ଶହେ ଅଶୀ ଫେଡ଼ାଣ ସତୁରି ସମାନ ଶହେ ଦଶ ଡିଗ୍ରୀ ହେବ ତାହେଲେ ଗୋଟିଏ କୋଣ ସତୁରି ଡିଗ୍ରୀ ହେଲେ ଅନ୍ୟ କୋଣ ଗୁଡ଼ିକ ଶହେ ଦଶ ସତୁରି ଓ ଶହେ ଦଶ ଏହିଭଳି ଶହେ ଦଶ ଡିଗ୍ରୀ ସତୁରି ଡିଗ୍ରୀ ଓ ଶହେ ଦଶ ଡିଗ୍ରୀ ଅନ୍ୟ ତିନୋଟି କୋଣ ହେବ ଯଦି କୋଣ ତିନୋଟିର ସମଷ୍ଟି ପଚାରିଥାନ୍ତା ତା'ହେଲେ ତିନିଶହ ଷାଠିଏ ଡିଗ୍ରୀରୁ ସତୁରି ଡିଗ୍ରୀ ବିୟୋଗ କରି ଆମେ ଦୁଇଶହ ନବେ ଡିଗ୍ରୀ ସିଧାସଳଖ ଲେଖିପାରିଥାନ୍ତେ ପରବର୍ତ୍ତୀ ପ୍ରଶ୍ନ ଦୁଇଟି ସଂଖ୍ୟାର ଯୋଗଫଳ ଓ ଅନ୍ତରଫଳର ସମଷ୍ଟି ଅନ୍ତରଫଳର ପାଞ୍ଚ ଗୁଣ ଯଦି ଯୋଗଫଳ ଓ ଅନ୍ତରଫଳର ସମଷ୍ଟି କୋଡ଼ିଏ ହୁଏ ତେବେ ସଂଖ୍ୟା ଦୁଇଟି କେତେ ପିଲା ଏଠାରେ ପ୍ରଶ୍ନରେ ଦତ୍ତ ଅଛି ଯୋଗଫଳ ମିଶାଣ ଅନ୍ତରଫଳ ସମାନ କୋଡ଼ିଏ ଏବଂ ଆଉ ଗୋଟିଏ ତଥ୍ୟ ଦେଇଛି ଯେ ଏହା ଅନ୍ତରଫଳର ପାଞ୍ଚ ଗୁଣ ଅର୍ଥାତ୍ ଅନ୍ତରଫଳର ପାଞ୍ଚ ଗୁଣ କୋଡ଼ିଏ ତେବେ ଅନ୍ତରଫଳ ହେବ କୋଡ଼ିଏ ହରଣ ପାଞ୍ଚ ସମାନ ଚାରି ଯୋଗଫଳ ଓ ଅନ୍ତରଫଳର ସମଷ୍ଟିର ଅଧା ହେଉଛି ବଡ଼ ସଂଖ୍ୟା ଯୋଗଫଳ ଓ ଅନ୍ତରଫଳର ସମଷ୍ଟି ଆମେ ଜାଣିଛେ କୋଡ଼ିଏ ତାହେଲେ ବଡ଼ ସଂଖ୍ୟା ହେବ କୋଡ଼ିଏ ହରଣ ଦୁଇ ସମାନ ଦଶ ଯଦି ବଡ଼ ସଂଖ୍ୟା ଆମେ ପାଇଲେ ଦଶ ଅନ୍ତରଫଳ ହେଉଛି ଚାରି ସାନ ସଂଖ୍ୟା ହେବ ବଡ଼ ସଂଖ୍ୟା ଫେଡ଼ାଣ ଅନ୍ତରଫଳ ଅର୍ଥାତ୍ ଦଶ ଫେଡ଼ାଣ ଚାରି ସମାନ ଛଅ ସଂଖ୍ୟା ଦୁଇଟି ଆମେ ପାଇଗଲେ ତାହା ହେଉଛି ଦଶ ଓ ଛଅ ଠିକ୍ ଅଛି ପିଲେ ଆଜିର ଏଇ ଗଣିତ କାଳାଂଶରେ ଆମେ ପଞ୍ଚମ ଶ୍ରେଣୀର ପ୍ରାଦେଶିକ ମେଧା ଚୟନ ପରୀକ୍ଷାରେ ଦୁଇହଜାର ବାଇଶ ତେଇଶି ମସିହାରେ ଆସିଥିବା ପ୍ରଶ୍ନ ସମ୍ବନ୍ଧରେ ଆଲୋଚନା କରୁଥିଲେ ଏହିଭଳି ତୁମେ ଅନ୍ୟ ପ୍ରଶ୍ନଗୁଡ଼ିକର ମଧ୍ୟ ଅଭ୍ୟାସ ଜାରି ରଖିବ କିଭଳି ଭାବରେ ମୌଖିକରେ ଶୀଘ୍ର ସମାଧାନ କରି କେବଳ ଉତ୍ତର ଲେଖିବ ତାହାକୁ ଅଭ୍ୟାସ କରିବ